ପୂର୍ବତନ ସରପଞ୍ଚଙ୍କ ବିୟୋଗରେ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ସ୍ମୃତିସଭା ଅନୁଷ୍ଠିତ। ନିଶନକୋଇଲ ବ୍ଲକ କଟକ ସଦର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସମିତି ସଭ୍ୟ, ପ୍ରାକ୍ତନ ସରପଞ୍ଚ ଓ ବିଜୁ ଜନତା ଦଳର ସଭାପତି ସୁରେନ୍ଦ୍ରନାଥ ଖୁଣ୍ଟିଆଙ୍କ ହୃଦ୍ଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ସେ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ଥିବାବେଳେ ପଞ୍ଚାୟତର ଉନ୍ନତି ପାଇଁ ବହୁ କାର୍ଯ୍ୟ କରିଛନ୍ତି। ତାଙ୍କ ବିୟୋଗରେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୁରୁବାର ସନ୍ଧ୍ୟାରେ ବାବୁଜଙ୍ଗ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ସଭାପତି ତଥା ସମାଜସେବୀ ମନୋଜ କୁମାର ମହାନ୍ତିଙ୍କ ସଂଯୋଜନାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏଥିରେ ପୂଜା କମିଟିର ସଭ୍ୟ ବୈଲୋଚନ ସେଠୀ, ପ୍ରଶାନ୍ତ କୁମାର ମହାନ୍ତି, ଅବଦୁଲ ରିହାନ ଖାନ, ସୁଧାକର ସାହୁ, କଲମୁଦ୍ଦିନ ଖାନ, ଶ୍ରୀକାନ୍ତ ସେଠୀ, ସଞ୍ଜୟ ବାରିକ, ଦିବାକର ସେଠୀ, ବିଜୟ କୁମାର ସିଂ, ଦିଲୀପ କୁମାର ସାହୁ, ସମୀର ଦାସ, ସୁନୀଲ ସେଠୀ, ପରଶୁରାମ ବାରିକ, ଅମିତାଭ ମହାନ୍ତି, ବିନୋଦ ସେଠୀ, ରବୀନ୍ଦ୍ରନାଥ ନାୟକ, ଉମାକାନ୍ତ ବାରିକ, ସୀତାକାନ୍ତ ବାରିକ, ମହମ୍ମଦ ସମୀମ, ମିହିର ସେଠୀ, ଦୀପକ ସେଠୀ, ରାଜେଶ ସାହୁ, ବନବିହାରୀ ରାୟ, ବିଶ୍ୱଜିତ ସେଠୀ, ବିକାଶ ସେଠୀ, ସରୋଜ ସେଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଖୁଣ୍ଟିଆଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ସ୍ମୃତି ସଭାରେ ବହୁ ପଞ୍ଚାୟତବାସୀ ଯୋଗଦେଇ ସ୍ୱର୍ଗତ ଖୁଣ୍ଟିଆଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। କଟକ ନିଶନକୋଇଲରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।